ଆଜି ମୁଁ ଷ୍ଟେଜ୍ ଖୋଲିକି ଆସିଲି। ମୋର ଯିବା ଆସିବା ଖର୍ଚ୍ଚ ଟିକେ ସବୁ ଜାଗା ଆମର ସାର୍ ବହନ କରୁଛନ୍ତି। ମୋ ନାଁ ସୁଦର୍ଶନ ରାଉତ, ଘର ଛଅଗାଁ, ଡିଷ୍ଟ୍ରିକ୍ଟ କଟକ। ମୋର ସ୍ପାଇନାଲ୍ କର୍ଡ଼ର ଡିଫେକ୍ଟ ଥିଲା, ସେ ଅପରେସନ୍ ଆଉ 3 ବର୍ଷ ହେଲା କଣ୍ଟିନ୍ୟୁ ମୁଁ ମେଡ଼ିକାଲ ଆଡ଼ମିସନ୍ ହେଉଛି ଯାଉଛି ହେଉଛି ଭଲ ହେଉନଥିଲା। ଆମର ସାର୍ କହିଲେ ନାହିଁ ତୁମେ ଡାଇରେକ୍ଟ ଏଇ ମେଡ଼ିକାଲକୁ ପଠାଇଲେ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି ତୁମେ ସେଇଠି ଯାଇକି ତୁମର ଟ୍ରିଟମେଣ୍ଟ କର। ମୁଁ ସେଠି ଅପରେସନ୍ ହେଲି, ମାସେ ଆଜିକି ହେଇଗଲା 24 ଦିନ। ଆଜି ମୁଁ ଷ୍ଟେଜ୍ ଖୋଲିକି ଆସିଲି। ମୋର ଯିବା ଆସିବା ଖର୍ଚ୍ଚ ଟିକେ ସବୁ ଜାଗା ଆମର ସାର୍ ବହନ କରୁଛନ୍ତି। ମୁଁ 3 ବର୍ଷ 2.5 ବର୍ଷ ହେଲା କଣ୍ଟିନ୍ୟୁ ଘରେ ପଡ଼ିକି ରହିଲି। ମୋର 3ଟା ଝିଅ, ଗୋଟେ ପୁଅ, ଛୋଟିଆ ପୁଅ। ଆମର ସାର୍ ସବୁ ଜାଗା ସାହାଯ୍ୟ କରୁଛନ୍ତି, ମୋତେ ଖାଇବା ପେଟ ଲଗେଇ ସବୁ ଦାୟିତ୍ୱ ଆମର ନେଇଛନ୍ତି। ସାର୍ ଏମିତି ଆମକୁ ଗୋଟେ ସାହାଯ୍ୟ କରିବେ? ମୋର ଟିକେ ଟିକେ ଛୁଆ, 3ଟା ଝିଅ ପୁଅ, ମୁଁ ତାଙ୍କୁ ତାକୁ ଚଳେଇ ପାରୁନି। ମୁଁ କଣ୍ଟିନ୍ୟୁ 2.5 ବର୍ଷ ହେଲା କାମଧନ୍ଦା କରିପାରୁନି। ସାର୍ ଏସବୁ ବୁଝିକି ଆମର ଦାୟିତ୍ୱ ନେଲେ ବହୁତ ଖୁସି। ଏ ଖୁସି ମୁଁ ଜୀବନରେ ପାଇବିନି କି ପାଇନଥିଲି। ସାର୍ଙ୍କୁ ମୁଁ କ'ଣ ଆଶୀର୍ବାଦ ଦେବି? ଆଉ ସେମିତି କିଛି ଭାବିବ, ମୋର କ'ଣ ଆଶୀର୍ବାଦ ଦେବି? ମୁଁ ସାର୍ଙ୍କୁ କୋଟି କୋଟି ପ୍ରଣାମ କରୁଛି। ମୋ ନାଁ ମଞ୍ଜୁଲତା ରାଉତ, ଘର ଛଅଗାଁ, ଜିଲ୍ଲା କଟକ। ଫାଇନାଲ୍ କଟ ଅପରେସନ୍ ପାଇଁ 3 ବର୍ଷ ହେଲା ତ ମେଡ଼ିକାଲ ଧଡ଼ ଧଡ଼ି ସାର୍ ସବୁ ସାହାଯ୍ୟ କରନ୍ତି। ମେଡ଼ିକାଲ ଗାଡ଼ି ଖର୍ଚ୍ଚ ସବୁ ଇତ୍ୟାଦି ଖର୍ଚ୍ଚ ସାର୍ ସବୁ ବହନ କରନ୍ତି। ଆଉ ଘରେ ବି ସଉଦା ପତ୍ର ଚଳିବା ବି ସାର୍ ସବୁ ଦିଅନ୍ତି। ଆଉ ଏଇଠି ସାର୍ ପଠାଇଲେ ପ୍ରାଇଭେଟରେ ଅପରେସନ୍ ହେବା ପାଇଁ ଏବେ ଟିକେ ଭଲ ଅଛନ୍ତି। ଆଉ ମାସେ ହେଲା ଅପରେସନ୍ ହେଲେ ସାର୍ଙ୍କ ପାଇଁ ତ ସବୁବେଳେ ମୋର ସବୁବେଳେ ସାର୍ଙ୍କ ପାଇଁ ସେମିତି ଭଲରେ ଥାଆନ୍ତୁ। ଆଉ ସେମିତି ଆମେ ସାହାଯ୍ୟ ବି ପାଉଛୁ ଯେମିତି ପାଉଥିବୁ। ଆଉ ସାର୍ ସବୁବେଳେ ସାର୍ଙ୍କ ପରିବାର ବି ଖୁସିରେ ରୁହନ୍ତୁ। ଭଗବାନଙ୍କୁ ଡାକୁଛି ଆମ ପାଇଁ ସାର୍ ସବୁବେଳେ ପାଇଁ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ସାର୍ ସେଫ୍ଟ ରହିଲେ ଆମେ ବି ବହୁତ ସେଫ୍ଟ ରହିବୁ ସାର୍ଙ୍କ ପାଇଁ। ନମସ୍କାର, ହର ମହାଦେବ। ଆକ୍ଚୁଆଲି ମୋର ଗୋଟେ ଫାଉଣ୍ଡେସନ୍ ଅଛି, ଇଟ୍ ଇଜ୍ ଏ ରେଜିଷ୍ଟର୍ଡ ଟ୍ରଷ୍ଟ, ସ୍ନେହା ବସନ୍ତ ଫାଉଣ୍ଡେସନ୍ ନାଁରେ। ସ୍ନେହା ମତଲବ ମାନେ ସ୍ନେହଲତା ନାୟକ ମୋ ମା, ବସନ୍ତ ମାନେ ବସନ୍ତ ନାୟକ ବାପା, ତାଙ୍କ ନାଁରେ ଗୋଟେ ରେଜିଷ୍ଟର୍ଡ ଟ୍ରଷ୍ଟ କରିଛି। ଆଉ ସେଇଟା ହେଉଛି ମୋ ପ୍ରାଇଭେଟ୍ ଟ୍ରଷ୍ଟ, ତା'ଦେହରେ ବଡ଼ ଟ୍ରଷ୍ଟ ଅଛି ଆମ ଚିହ୍ନାପରିଚ ରିଲେସନ୍ ସାଙ୍ଗମାନେ। ଆଉ ତା ମାଧ୍ୟମରେ 2018ରୁ ଆମେ ଗରିବ ଲୋକମାନଙ୍କୁ ମେଡ଼ିକାଲ ହଉ, ପାଠପଢ଼ା ହଉ, ବହି ହଉ, ନାରାୟଣ ସେବା ଗୋଟେ ହୁଏ, 1.5 ବର୍ଷ ପାଖାପାଖି ହେଲାଣି, ଲୋକଙ୍କୁ ଆମେ ଖାଇବା ପିଇବା ଦେଉ ପ୍ରତି ମାସରେ। ସେଇଟା ହୁଏ ସୋମବାରରେ, ଯେହେତୁ ମୁଁ ମହାଦେବ ଭକ୍ତ, ପ୍ରତି ସୋମବାର। ଗତ ସୋମବାରରେ ହେଇଥିଲା ଆପଣଙ୍କର ଦୟାଶ୍ରମରେ, ଆପଣଙ୍କର କନ୍ଭେଣ୍ଟ ସ୍କୁଲ ପଛପଟେ କଟକରେ। ଏଇ ସୋମବାର ଯେଉଁ ଅଛି ଆପଣଙ୍କର 16 ତାରିଖ, ସେଇଟା ଅଛି ଆପଣଙ୍କର ଶ୍ରଦ୍ଧା ଆଶ୍ରମ, ବୃଦ୍ଧାଶ୍ରମ, ସେଇଟା ନରାଜ ପାଖରେ ଅଛି। ପ୍ରତି ମାସରେ ଆମେ କିଛି କିଛି ଏସବୁ ଜିନିଷ କରୁ, କାରଣ ଇଟ୍ ଇଜ୍ ଏ ଜଷ୍ଟ ଗିଭ୍ ବ୍ୟାକ୍ ଟୁ ସୋସାଇଟି। ଆମେ ଯାହା ପାଇଛୁ ଏଇଠି ପାଇଛୁ, କିଛି ଆଜ୍ଞା ନେଇକି ଆସିନଥିଲୁ ନା କିଛି ନେଇକି ଯିବୁ, ଖାଲି ହାତରେ ଆସିଥିଲୁ, ଖାଲି ହାତରେ ଯିବୁ। ଭଲ କର୍ମ କିଛି କରିକି ଗିଭ୍ ବ୍ୟାକ୍ ଟୁ ସୋସାଇଟି, ଜୟ ଅଫ୍ ଗିଭିଂ ଇନିସିଏଟିଭ୍। ମୁଁ ସମସ୍ତଙ୍କୁ କହିବି, କିଛି କିଛି ଆପଣ ଗରିବ ଲୋକଙ୍କୁ ପାଠପଢ଼ାରେ ହଉ, ମେଡ଼ିକାଲରେ ହଉ, ଯାହା ବି ଯେକୌଣସି ମାଧ୍ୟମରେ ହଉ, କିଛି କିଛି ସାହାଯ୍ୟ କରନ୍ତୁ, ସୋସାଇଟିକୁ ଦିଅନ୍ତୁ, ଗିଭ୍ ବ୍ୟାକ୍ ଟୁ ସୋସାଇଟି ଯାହା ପାଇଛନ୍ତି ଆପଣ ସକ୍ଷମ ଅନୁସାରେ। ମୁଁ ମୋ ପାର୍ଟ କରୁଛି, ସ୍ନେହା ବସନ୍ତ ଫାଉଣ୍ଡେସନ୍ ତରଫରୁ ବାପା ମାଆଙ୍କ ନାଁରେ କରିଛି, ଆଉ ସେଇଟାକୁ ପ୍ରମୋଟ୍ ବି କରୁଛି, ଆଉ ଆପଣମାନଙ୍କୁ ବି ଗୁହାରି। ଆଉ ସେମାନେ ଯେଉଁ ଆସନ୍ତି, ପ୍ରାୟ ମୋର ବାହାରେ ବୋର୍ଡ଼ ମରାହେଇଛି, ମୁଁ ଫ୍ରି ଲିଗାଲ୍ ସର୍ଭିସ୍ ଦିଏ, ଆଡ଼ଭାଇସ୍ ଦିଏ। ସ୍ନେହା ବସନ୍ତ ଫାଉଣ୍ଡେସନ୍ର ମୁଁ ହେଉଛି ଆଡ଼ଭୋକେଟ୍, ଫ୍ରିରେ ମୁଁ ଆଇନ ସେବା ପ୍ରଦାନ କରେ ସ୍ନେହା ବସନ୍ତ ଫାଉଣ୍ଡେସନ୍ ତରଫରୁ। ମୁଁ ତାଙ୍କ ଓକିଲ ବି ଫ୍ରି ଆଡ଼ଭୋକେଟ୍ ଫର୍ ନିଡ଼ି ଆଣ୍ଡ ପୁଅର, ଯେଉଁମାନେ ଆସନ୍ତି ମୁଁ ତାଙ୍କୁ ଆଇନ ସାହାଯ୍ୟ କରେ। ଯଦି କେସ୍ କିଛି ଫାଇଲ୍ କରିବାକୁ ଥିବ ତାହେଲେ ମୋ ପଇସା ଖର୍ଚ୍ଚ କରି କେସ୍ ଫାଇଲ୍ କରେ, ଆଉ ନିଜେ ମାଗଣାରେ ଲଢ଼େ। ଚିନ୍ତାଧାରା ଦେଖନ୍ତୁ, ମହାଦେବଙ୍କ ଯେହେତୁ ଭକ୍ତ ତ ଚିନ୍ତାଧାରା ସଂସ୍କାର, ବାପା ମାଆଙ୍କର, ମାଆଙ୍କ ସଂସ୍କାର, ବାପାଙ୍କ ସଂସ୍କାର, ସୋସାଇଟିରୁ ଆପଣ କିଛି ଶିଖିବା ଦରକାର ଭଲ କଥା, ଯାହା ସାର୍ ନିଶ୍ଚୟ ଆପଣ ଭଲ କିଛି ଶିଖନ୍ତୁ ଆଉ ଭଲ କର୍ମ ଭଲ କରନ୍ତୁ। ଏହା ହିଁ ଜୟ ଅଫ୍ ଗିଭିଂ ଇନିସିଏଟିଭ୍ ନାଁରେ, ନାରାୟଣ ସେବା ନାଁରେ ସଂସ୍ଥା ଚାଲିଛି ସ୍ନେହା ବସନ୍ତ ଫାଉଣ୍ଡେସନ୍। ମୁଁ ତ ସେ ବିଷୟରେ ଜାଣିନି, ମୋର ଏଇଟା ହେଉଛି NGO ନୁହଁ, ଏଇଟା ହେଉଛି ପ୍ରାଇଭେଟ୍ ଟ୍ରଷ୍ଟ, ଆଧାରେ ମୁଁ ହେଉଛି ସେକ୍ରେଟେରୀ, ମୋ ୱାଇଫ୍ ହେଉଛି ଚେୟାରମ୍ୟାନ୍। ଏ ଟ୍ରଷ୍ଟରେ ମୁଁ ନିଜେ ଏ ଟ୍ରଷ୍ଟ ଦୁଇଟା ବନେଇଛି। ଏ ଟ୍ରଷ୍ଟରେ ଉତ୍ତରାଧିକାରୀ ହେଉଛନ୍ତି ମୋ ଝିଅ,
ତା ଅନ୍ତେ ଏ ଟ୍ରଷ୍ଟରେ ଲେଖାହେଇଛି ସ୍ପେସିଫିକାଲି ଯାହା ଟ୍ରଷ୍ଟରେ ପ୍ରପର୍ଟି ଥିବ, ପଇସା ଥିବ, ଯାହା ବି ଭବିଷ୍ୟତରେ ସେଇଟା ଡାଇରେକ୍ଟ ଚିଫ୍ ମିନିଷ୍ଟର ସାର୍ଙ୍କ ଆକାଉଣ୍ଟକୁ ପଳେଇବ। ଆଉ ମୋ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଯେଉଁ ଫାଉଣ୍ଡେସନ୍ରେ ଅଛି, ଲେଟ୍ ଡାଉନ୍ ହେଇଛି ଯେଉଁ ଇଏ, ସେଇ ଟର୍ମସ୍ ଆଣ୍ଡ କଣ୍ଡିସନ୍ ସେ ଇଏ ଆଧାରରେ ଆଉ କେହି ନେବେ ନାହିଁ। ମୋ ଝିଅ ଅନ୍ତେ ଆଉ ତା'ର କେହି ନାହାନ୍ତି, ଏଇଟା ଚିଫ୍ ମିନିଷ୍ଟର ପାଖକୁ ପଳେଇବ। ସେ ଟ୍ରଷ୍ଟ ଡିଡ଼୍ରେ ହିଁ ଲେଖା ହେଇଛି, ମୁଁ ନିଜେ ବନେଇଛି। ଆଉ ଲୋକଙ୍କ ସେବା ହେବ, ଯାହା ବି ପଇସା ଥିବ ଯାହା ଥିବ ଏ ଟ୍ରଷ୍ଟରେ ମୋ ଝିଅ ଅନ୍ତେ। ମୋର ଯେତିକି ସକ୍ଷମ, ମୋ ଯେତିକି ମୋର ଇନକମ୍, ତା ଦୂରରୁ କିଛି ପର୍ସନ୍ ମୁଁ ଖର୍ଚ୍ଚ କରୁଛି। ମୋ କ୍ଲାଏଣ୍ଟ ଧର କିଛି ପଇସା ଦେବାର ଅଛି, ମୁଁ ତାଙ୍କୁ ଅଧା ପଇସା କହୁଛି ମୋ ଟ୍ରଷ୍ଟକୁ ଦାନ, ସେ ମୋ ପେମେଣ୍ଟଟା ଅଧା ଦେଇଦିଅନ୍ତୁ, ଅଧା ମୋତେ ମୋ ପେମେଣ୍ଟଟା ଦିଅନ୍ତୁ। ଏଇଭଳିଆ କରିକି ମୁଁ ଚାଲିଛି। କିଛି ବାଧାନୀୟ ବ୍ୟକ୍ତି ଯଦି ଆଜି ମୁଁ ନାରାୟଣ ସେବା କରୁଛି, କିଏ ଯଦି ଡାଲି ଦେଇଦେଲା କ'ଣ ଦେଲା, ଇଟ୍ ଇଜ୍ ଅଲୱେଜ୍ ଆକ୍ସେପ୍ଟେଡ୍। ସ୍ୱୟଂ ମୁଁ ଏଇଟା ନିଜ ପଇସାରୁ ମୁଁ ଫାଉଣ୍ଡେସନ୍ଟା କରିଛି, ନିଜ ପଇସାରୁ ଇଏ, ଏଇଟା ଏନ୍ ଜି ଓ ନୁହଁ, ବାହାର ଫଣ୍ଡସ୍ ଆଧାରରେ, ଗଭର୍ଣ୍ଣମେଣ୍ଟ ଫଣ୍ଡସ୍ କି ବାହାର ଫଣ୍ଡସ୍ ଆଲାଉଡ଼୍ ନାହିଁ ଆଧାରରେ, ଷ୍ଟ୍ରିକ୍ଟଲି ଲେଖାହେଇଛି ଟ୍ରଷ୍ଟରେ, ଟ୍ରଷ୍ଟ ଡିଡ଼୍ରେ। ଆଉ ମୁଁ ଅନ୍ୟମାନଙ୍କୁ କହିବି କି ଆପଣ କିଛି କିଛି ନିଶ୍ଚିତ ସାହାଯ୍ୟ କରନ୍ତୁ, ଆଉ ଦାନ ଧର୍ମ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଖୁସି ଲାଗିବ ଦାନ ଧର୍ମ କଲେ।